ଆମ ଦେହରେ ଦୁଇଟି କିଡ଼ନି ଅଛି, କିଡ଼ନିରେ ୟୁରିନ୍ ତିଆରି ହେଲା, ତାପରେ ୟୁରେଟର ଦେଇକି ଆସିଲା ବ୍ଲାଡ଼ର, ଯେଉଁଟାକି ଆମକୁ ଆମେ ପରିସ୍ରା ଥଳି କହୁ, ପରିସ୍ରା ଜମା ହୁଏ ଆଉ ପରିସ୍ରା ରାସ୍ତା ଦେଇ ବାହାରେ, ତାକୁ ଆମେ ୟୁରେଥ୍ରା କହୁ। ଏଥି ଭିତରୁ କେଉଁଥିରେ ମଧ୍ୟ ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଲେ, ସଂକ୍ରମଣ ହେଲେ, ଆମକୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବୋଲି ଆମେ ବୁଝୁ। ତାହେଲେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କେଉଁମାନଙ୍କୁ ଅଧିକ ହୁଏ? ପ୍ରଥମ ହେଉଛି ଓଲ୍ଡ ଏଜ୍ ପର୍ସନ୍। ଯେତେବେଳେ ବୟସ ବଢ଼େ, ଆମର ରୋଗ ପ୍ରତିଷେଧକ କ୍ଷମତା କମିଯାଏ। ତା ସହିତ ପୁଅ ମେଲ୍ ହେଉ କିମ୍ବା ଫିମେଲ୍ ହୁଅନ୍ତୁ, ଦୁଇ ଜଣଙ୍କରେ କ'ଣ ହୁଏ, ମେଲ୍ମାନଙ୍କର ପ୍ରୋଷ୍ଟେଟ୍ ବୋଲି ଗୋଟେ ରୋଗ ହୁଏ ଯାହା ପରିସ୍ରାକୁ ରୋକେ, ସେମିତି ଫିମେଲ୍ମାନଙ୍କରେ ୟୁରେଥ୍ରାଲ୍ ଷ୍ଟ୍ରିକ୍ଚର୍ ବୋଲି ରୋଗ ହୁଏ ଯାହା ପରିସ୍ରା ରାସ୍ତାକୁ ଛୋଟ କରିଦିଏ, ତାହାଦ୍ୱାରା ପରିସ୍ରା କ୍ଲିୟର୍ ହୁଏନି, ତେଣୁ ପରିସ୍ରା ଇନଫେକ୍ସନ୍ ହୁଏ। ଦ୍ୱିତୀୟ ଜିନିଷ ହେଉଛି ଆମର ଡାଇବେଟିକ୍ ରୋଗୀ। ଡାଇବେଟିକ୍ସରେ କ'ଣ ହୁଏ ନା, ବ୍ଲଡ଼ରେ ଡାଇବେଟିକ୍ସ ରୋଗୀଙ୍କୁ ଆମର ଶର୍କରା ବ୍ଲଡ଼ରେ ଆମର ଟିସୁ ଭିତରେ ସୁଗାର ଲେଭେଲ୍ ବଢ଼ିଯାଏ, ଆଉ ଆମେ ବି ଜାଣିଛେ ସୁଗାର ବ୍ୟାକ୍ଟେରିଆମାନଙ୍କ ପାଇଁ ଖାଦ୍ୟ, ତେଣୁ ସେମାନଙ୍କୁ ଯେହେତୁ ଖାଦ୍ୟ ଅଧିକ ମିଳେ, ବ୍ୟାକ୍ଟେରିଆ ଗୁଡ଼ା ବହୁତ ଜଲ୍ଦି ମଲ୍ଟିପ୍ଲାଏ କରନ୍ତି, ତାଙ୍କ ବଂଶ ବଢ଼ିଯାଏ, ତେଣୁ ଇନଫେକ୍ସନ୍ ଅଧିକ ହୁଏ। ତୃତୀୟ ହେଉଛି ଆପଣଙ୍କର ହାଇପରଟେନ୍ସିଭ୍ ପେସେଣ୍ଟ, ଯାହାର ବ୍ଲଡ଼ ପ୍ରେସର ଅଧିକ ଅଛି, ତାଙ୍କର କ'ଣ ହୁଏ, ସେମାନଙ୍କୁ ମଧ୍ୟ ଅଧିକ ଇନଫେକ୍ସନ୍ ଚାନ୍ସ ରୁହେ। ଏହା ମଧ୍ୟ ଦେଖାଯାଇଛି ମହିଳାମାନଙ୍କୁ ପୁରୁଷମାନଙ୍କ ଅପେକ୍ଷା ଅଧିକ ଇନଫେକ୍ସନ୍ ହୁଏ। ମହିଳାମାନଙ୍କର ଆମର ପରିସ୍ରା ରାସ୍ତା ଆଉ ମଳ ରାସ୍ତା ପାଖାପାଖି, ଏହାଦ୍ୱାରା ମଳ ରାସ୍ତା ପାଖରେ ଯାହା ଯେଉଁ ବି ଜୀବାଣୁ ଅଛି ସେଗୁଡ଼ା ପରିସ୍ରା ରାସ୍ତା ଭିତରକୁ ଇଜିଲି ଆସି ଇନଫେକ୍ଟ କରିପାରନ୍ତି। ଆଉ ଦ୍ୱିତୀୟ ଜିନିଷ ହେଉଛି ମହିଳାମାନଙ୍କ ପରିସ୍ରା ରାସ୍ତାର ଲମ୍ବା ମଧ୍ୟ ବହୁତ ଛୋଟ, ୟୁଜୁଆଲ 3-4 ସେଣ୍ଟିମିଟର, ଯେତେବେଳେ ପୁରୁଷମାନଙ୍କର ପରିସ୍ରା ରାସ୍ତା 20 ସେଣ୍ଟିମିଟର, ତେଣୁ ଏଇ ପୁରୁଷମାନଙ୍କରେ ସେୟା ଇନଫେକ୍ସନ୍ରୁ ପ୍ରୋଟେକ୍ଟ କରେ। ଯେତେବେଳେ କି ମହିଳାମାନଙ୍କ ଦେହରେ ଇନଫେକ୍ସନ୍ ବ୍ୟାକ୍ଟେରିଆ ଇଜିଲି ବାହାରୁ ଆପଣଙ୍କ ପରିସ୍ରା ରାସ୍ତା ଦେଇ ବ୍ଲାଡ଼ ଭିତରକୁ ଆସି ଇନଫେକ୍ସନ୍ କରନ୍ତି। ତୃତୀୟ ଜିନିଷ ହେଉଛି ଆମେ ପାଣି, ପାଣିକି ଯଦି ଧ୍ୟାନ ଦେବା, ଆମେ ଯଦି କମ୍ ପାଣି ପିଉ ତାହେଲେ ୟୁରିନ୍ ବି କମ୍ ତିଆରି ହେଲା, ତେଣୁ ଯେଉଁ ବି ବ୍ୟାକ୍ଟେରିଆ ସେମାନେ ବହୁତ ଜଲ୍ଦି ମଲ୍ଟିପ୍ଲାଏ କରନ୍ତି ଆଉ ୟୁରିନ୍ ଇନଫେକ୍ସନ୍ କରିଥାନ୍ତି। ତାପରେ ଆମର କିଛି ରୋଗ ହେଲା, ଯେମିତି ଷ୍ଟୋନ୍ ଡିଜିଜ୍, ଯେଉଁଥିରେ କି ଆପଣଙ୍କର କିଡ଼ନୀର ପରିସ୍ରା ରାସ୍ତାକୁ ବ୍ଲକ୍ କରେ, ତାହାଫଳରେ କିଡ଼ନୀ ଭିତରେ ଆପଣଙ୍କର ପରିସ୍ରା ଜମେ ଆଉ ଇନଫେକ୍ସନ୍ କରେ। ନେକ୍ସଟ ହେଉଛି ହେବିଟ୍, ଯେମିତି ଆମେ ବହୁତ ସମୟ ପର୍ଯ୍ୟନ୍ତ ଆମେ ପରିସ୍ରା ହୋଲ୍ଡ କରିକି ରଖିଲେ, ଯେମିତି ରହିଲେ ମହିଳାମାନେ ଅଫିସରେ କାମ କରୁଛନ୍ତି, ସବୁ ଜାଗାରେ ତ ଟଏଲେଟ୍ର ସୁବିଧା ନାହିଁ, ସେଇ ପାଖରେ କ'ଣ ସେଇ ପାଖରେ ଆପଣଙ୍କର ପରିସ୍ରା ବହୁତ ସମୟ ଜମା ରହିଲେ ସେ ଭିତରେ ବ୍ୟାକ୍ଟେରିଆ ଗ୍ରୋଥ୍ ବହୁତ ଜଲ୍ଦି ହୁଏ, ତାହାଫଳରେ ଆପଣଙ୍କ ଇନଫେକ୍ସନ୍ ଅଧିକ ହୁଏ। ଯେଉଁମାନଙ୍କର ରିସ୍କ ଅଛି, ଯେମିତି ଆମେ କହିଲେ ଡାଇବେଟିସ୍ ରୋଗୀ, ତାହେଲେ ଆପଣ ଆପଣଙ୍କର ମେଡ଼ିସିନ୍ ସ୍ପେଶାଲିଷ୍ଟ ହୁଅନ୍ତୁ କିମ୍ବା ଆପଣଙ୍କ ଯେଉଁ ଡକ୍ଟରଙ୍କୁ ଦେଖାଉଛନ୍ତି ତାଙ୍କୁ ଦେଖାଇ ଆପଣଙ୍କର ବ୍ଲଡ଼ ସୁଗାର ଲେଭେଲ କଣ୍ଟ୍ରୋଲ କରି ରଖନ୍ତୁ, ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ 6-6 ତଳେ ମେଣ୍ଟେନ୍ କରି ରଖନ୍ତୁ, ଫାଷ୍ଟିଂ ବ୍ଲଡ଼ ସୁଗାରକୁ ଲେସ୍ ଦେନ୍ 100 ମେଣ୍ଟେନ୍ କରି ରଖନ୍ତୁ। ଦ୍ୱିତୀୟ ହେଉଛି ଆପଣ ଯଦି ବ୍ଲଡ଼ ପ୍ରେସର ରୋଗୀ ତାହେଲେ ବ୍ଲଡ଼ ପ୍ରେସର ମେଡ଼ିସିନ ଆପଣ ରେଗୁଲାର ନିଅନ୍ତୁ, ତା ସହିତ ଆପଣ ଓବେସିଟି କିମ୍ବା ମୋଟାପା କମାଇବା ପାଇଁ ରେଗୁଲାର ଏକ୍ସରସାଇଜ୍ କରନ୍ତୁ, ଆପଣ BMI ଲେସ୍ ଦେନ୍ 24 ମେଣ୍ଟେନ୍ କରି ରଖନ୍ତୁ, ତାପରେ ପ୍ରପର୍ ପାଣି ପିଅନ୍ତୁ। ପାଣି ମାନେ ଆପଣ ୟୁଜୁଆଲି ଆମ ବଡ଼ି ୟୁଜ୍ କରୁଛି 500-750 ml, ତାକୁ ଆମେ ମେଣ୍ଟେନ୍ କରିବା ପାଇଁ ଆମକୁ 2.5 ଲିଟର ପାଣି ଯାହା ହେଲେ ଦରକାର, ମାନେ 8-10 ଗ୍ଲାସ୍ ପାଣି ଆମକୁ ଡେଲି ପିଇବା ଦରକାର। ଯଦି ଆପଣ ଯଦି ଖରାରେ ଆପଣ କାର୍ଯ୍ୟ କାମ କରୁଛନ୍ତି, ବାହାରେ କାମ କରୁଛନ୍ତି ଯେଉଁଠି ସ୍ୱେଟିଂ ଅଧିକ ହେଉଛି, ତାହେଲେ ସେଇଠି କାଲକୁଲେସନ୍ ହେଲା ଆପଣ ୟୁରିନ୍ ଯେମିତି ସଫା ଦେଖାଯିବ, ହ୍ୱାଇଟ୍ ଦେଖାଯିବ, ସେହି ହିସାବରେ ଆପଣ ନିଜର ପାଣିଟାକୁ ବଢ଼ାନ୍ତୁ। ତୃତୀୟ ହେଉଛି ଆପଣଙ୍କର ଫିମେଲ୍ମାନଙ୍କୁ, ସ୍ପେସିଆଲି ଆପଣଙ୍କର ଫିମେଲ୍ମାନେ ଅଣ୍ଡରଗାର୍ମେଣ୍ଟ ଯେଉଁ ପିନ୍ଧୁଛନ୍ତି ସେଇଥିରେ କ'ଣ ହେଉଛି, ସରାଉଣ୍ଡିଂ ଯେଉଁ ମଇଳା ଆସିକି ଲାଗିକି ଇନଫେକ୍ସନ୍ ହେବାର ଚାନ୍ସ ଥାଏ, ତେଣୁ ଅଣ୍ଡରଗାର୍ମେଣ୍ଟ 6-8 ଘଣ୍ଟାରେ ଥରେ ଚେଞ୍ଜ କରିବା କଥା। ପ୍ରପର୍ ଟଏଲେଟ୍ ଆପଣ ୟୁଜ୍ କରନ୍ତୁ, ପ୍ରପର୍ କ୍ଲିନ୍ ଟଏଲେଟ୍ ୟୁଜ୍ କରନ୍ତୁ, ୟୁଜୁଆଲି କ୍ଲିନ୍ ଟଏଲେଟ୍ ମୋଷ୍ଟଲି ଏହା ଇମ୍ପୋର୍ଟାଣ୍ଟ ଆମର ଫିମେଲ୍ମାନଙ୍କ ପାଇଁ। ନେକ୍ସଟ ହେଉଛି ଆପଣଙ୍କର ଏକ୍ସରସାଇଜ୍ ଉପରେ ଆପଣ ଧ୍ୟାନ ଦିଅନ୍ତୁ, ଯେମିତି ଆପଣ ୱିକ୍ଲି ପ୍ରତିଦିନ ଓ ସପ୍ତାହରେ 5 ଦିନ ଏକ୍ସରସାଇଜ୍ କରିବେ, ଆଉ ପ୍ରତିଦିନ ଆଟଲିଷ୍ଟ 35-40 ମିନିଟ୍ ଆପଣ ଏକ୍ସରସାଇଜ୍ କରିବେ, ଏହାଦ୍ୱାରା ଆପଣଙ୍କ ରୋଗ ପ୍ରତିଷେଧକ କ୍ଷମତା ବଢ଼ିବ,
ତାଦ୍ୱାରା ଆପଣ ଇନଫେକ୍ସନ୍ ଚାନ୍ସ କମିବ। ସେକେଣ୍ଡ ହେଉଛି ଆପଣଙ୍କର ଯେଉଁ ରୋଗୀମାନେ ରିସ୍କ ଜୋନ୍ରେ ଅଛନ୍ତି, ଯେଉଁମାନଙ୍କର ରୋଗ, ଯେମିତି ମୁଁ କହିଲି ଆପଣଙ୍କର କ୍ୟାନ୍ସର ପେସେଣ୍ଟ, ରୋଗ ପ୍ରତିଷେଧକ କ୍ଷମତା ଯେମିତି କମ୍ ଅଛି, ସେମାନେ ଆଣ୍ଟି ଅକ୍ସିଡ଼ାଣ୍ଟ ଆମେ ତାଙ୍କୁ ଦେଉ, ଯେଉଁଗୁଡ଼ାକି ଆମକୁ ଭିଟାମିନ୍ ଏ ଏଗୁଡ଼ା ଦେଉ, ସୋଦା ତାଙ୍କ ରୋଗ ପ୍ରତିଷେଧକ କ୍ଷମତା ବଢ଼ିବ। ସେମାନେ ସୁଷମ ଖାଦ୍ୟ ଖାଆନ୍ତୁ, ଯେଉଁଥିରେ ବେଲେନ୍ସ ଫୁଡ଼, ଯେଉଁଥିରେ କ୍ୟାଲୋରି ଆପଣଙ୍କ ପ୍ରୋଟିନ୍ ରହିଲା, ଆଉ ଆମର ଡିଫରେଣ୍ଟ ଇଲେକ୍ଟ୍ରୋଲାଇଟ୍ ମିନେରାଲ୍ ରହିଲା, ସେଗୁଡ଼ା ଆପଣ ବେଲେନ୍ସ ଫୁଡ଼ ଖାଆନ୍ତୁ। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।